ଆଜ୍ଞା ସେମିତି କାହାର ନାଁ ନେଇକି କାହାର ଅଭିଯୋଗ କରିପାରିବିନି। ଏଇଟା ଫୁଲ୍ ଦଳୀୟ ଭିତରେ ଚାଲିଛି ଏଠି। ଏଠି ଦଳୀୟ ଲୋକ କିଛି ମୋ ମାନେ ମୋ ନାଁ ତ ମୁଁ ଖାଇବି ନା ଖାଇବାକୁ ଦେବି, ତେଣୁକରି କ'ଣ କହିଲେ ଏଇଟା ଅସୁବିଧା ହେଉଛି ବହୁତ, ସେଥିଲାଗି ଏମିତି ଚାଲିଛି ଗୋଟେ ଆଉ। ଆପଣ ଏଥିରୁ ଯାହା ବୁଝିପାରିବେ ମୁଁ ଖୋଲି ଖାଲିକିରି କିଛି କହିପାରିବି ନା ଆଜ୍ଞା କାହା ବିରୁଦ୍ଧରେ। ମୁଁ ଏଇଟା କହିଲେ ଆପଣ ଯାହା ବୁଝିବେ, ଯାହା ପବ୍ଲିକ ବୁଝିବେ। ବହୁତ ବହୁତ ଆଗରୁ ଚାଲିଲାଣି ଖଟପଟ, ମୁଁ ବହୁତ ଥର ବି ଲେଖିକିରି ଆଗରୁ ଆମ ପୁରୁଣା ଭିଡ଼ିଓ ଥିଲେ ଦେଇଛି, ଏବେ ବି ନୂଆ ଭିଡ଼ିଓଙ୍କୁ ଆଜିକି ଆଜି 2 ମାସ ହେଇଗଲା ଲେଖିକି ଦେଇଛି। ଯଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବରେ ଭୋଟିଂ ହେଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଥିବା ଯୋଗୁଁ ଭୋଟିଂର ରେଜଲ୍ଟ ସେହି ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲା ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।